ଭୁବନେଶ୍ୱର ସହର କୋଳାହଳ ଭିତରେ ଲୁଚି ରହିଛି ଏମିତି ଏକ ଜାଗା ଯେଉଁଠି ପାହାଡ଼ କଥା କହେ, କେଉଁଠି ବାଘ ମୁହଁ ପରି ଗୁମ୍ଫା ତ କେଉଁଠି ହାତୀ ଗୁମ୍ଫାର ଶିଳାଲେଖ। ଆସନ୍ତୁ ଦେଖିବା ଏହି ଐତିହାସିକ ପାହାଡ଼ର କିଛି ଅଜଣା ରହସ୍ୟ। 2000 ବର୍ଷର ପୁରୁଣା ଏହି ଗୁମ୍ଫାଗୁଡ଼ିକ ଆମକୁ ସମ୍ରାଟ ଖାରବେଳଙ୍କ ସମୟକୁ ନେଇଯିବ। ଏହା ହେଉଛି ରାଣୀ ଗୁମ୍ଫା। ଦେଖନ୍ତୁ ଏହି ପଥର ଉପରେ କରାଯାଇଥିବା ନୃତ୍ୟ ଏବଂ ବାଦ୍ୟଯନ୍ତ୍ରର ଚିତ୍ର। ଏହା ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ମହାବେଗବାହନ ସମ୍ରାଟ ଖାରବେଳଙ୍କ ସମୟରେ ନିର୍ମିତ ହୋଇଥିଲା। ଏହା କେବଳ ଏକ ଗୁମ୍ଫା ନୁହେଁ, ବରଂ ଏହା ଏକ 2 ମହଲା ବିଶିଷ୍ଟ କଳାକୃତିର ପ୍ରଦର୍ଶନୀ। ଏହି ଗୁମ୍ଫାର ନିର୍ମାଣ ଶୈଳୀ ଏପରି ଯେ ପ୍ରାଙ୍ଗଣରେ କରାଯାଇଥିବା ଶବ୍ଦ ଗୁମ୍ଫା ଭିତରେ ବହୁତ ସ୍ପଷ୍ଟ ଭାବରେ ଶୁଣାଯାଏ। ଏବେ ମୁଁ ପାହାଡ଼ର ଉପର ମହଲାରେ ଅଛି। ଏଠାରୁ ସାମ୍ନାରେ ଥିବା ମନ୍ଦିର ଏଠୁ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଠାକାର ଚାରିପଟ ଲୋକେସନ ବହୁତ ଆକର୍ଷଣୀୟ ଆଉ ବହୁତ ସୁନ୍ଦର। ଏହି ସାମ୍ନାରେ ଥିବା ଗୁମ୍ଫା ହେଉଛି ହାତୀ ଗୁମ୍ଫା। ଇଏ ହେଉଛି ଛୋଟ ହାତୀ ଗୁମ୍ଫା, କ୍ୟାବ୍ ନମ୍ବର 3। ଆପଣ କେବେ ଭାବିଛନ୍ତି ସେ ସମୟରେ ସନ୍ନ୍ୟାସୀମାନେ ଏଠାରେ କେମିତି ରହୁଥିଲେ? ଏହି ଗୁମ୍ଫା ଗୁଡ଼ିକର ଉଚ୍ଚତା ବହୁତ କମ୍, ଯାହାଫଳରେ ସେମାନେ କେବଳ ଧ୍ୟାନ ଏବଂ ବିଶ୍ରାମ ପାଇଁ ଏହାକୁ ବ୍ୟବହାର କରୁଥିଲେ। ଏହି ଗୁମ୍ଫାଟି ହେଉଛି ଖଣ୍ଡଗିରିର 4 ନମ୍ବର ଗୁମ୍ଫା। ଏହାର ବିଶେଷତ୍ୱ ହେଉଛି ଏହାର 2 ମହଲା ବିଶିଷ୍ଟ ଗଠନ, ପଥର କାଟି କିପରି ସୁନ୍ଦର କୋଠରୀ ଏବଂ ବାଲକୋନି ତିଆରି ହୋଇଛି, ତାହା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏବେ ଆମେ ହାତୀ ଗୁମ୍ଫାର ଉପର ଭାଗକୁ ଯିବା। ଏଠାରେ ଥିବା ଗୁମ୍ଫାକୁ ସେ ଟାଇମରେ କିପରି ଭାବରେ କଟାଯାଇଛି ଆପଣ ଥରେ ଭାବି ଦେଖନ୍ତୁ। ସେତେବେଳେ ସେଇ ଟାଇମରେ ସେମିତି କିଛି ଅସ୍ତ୍ର ବି ନଥିଲା ଯେ ବହୁତ ଶୀଘ୍ର କାଟି ହେବ। ସେଇ ଟାଇମରେ ସେ କେଉଁ ଭଳିଆ ଭାବରେ ବନେଇଛନ୍ତି ଆପଣ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ। ଖଣ୍ଡଗିରି ପାହାଡ଼ର କର୍ମ ସଂଖ୍ୟା ଅନୁସାରେ ଏହା ହେଉଛି 10 ନମ୍ବର ଗୁମ୍ଫା। ଏହି ଗୁମ୍ଫାର ନାମ ଗଣେଶ ଗୁମ୍ଫା। ପ୍ରକୃତି କେବଳ ଗଛଲତା ବା ପାହାଡ଼ର ସମାହାର ନୁହେଁ, ଏହା ହେଉଛି ଏକ ଅନୁଭୂତି। ବାଘ ଗୁମ୍ଫା, କ୍ୟାବ୍ ନମ୍ବର 12। ଉଦୟଗିରି ପାହାଡ଼ରେ ଥିବା ଏହି ଗୁମ୍ଫାଟିକୁ ଦେଖନ୍ତୁ। ଏହାର ପ୍ରବେଶ ଦ୍ୱାର ବିରାଟ ବାଘ ପାଟି ପରି ଦେଖାଯାଉଛି। ଏହା ହେଉଛି ଠାକୁରାଣୀ ଗୁମ୍ଫା, କ୍ୟାବ୍ ନମ୍ବର 7। ରାସ୍ତା ପାର ହୋଇ ଖଣ୍ଡଗିରି ପାହାଡ଼ ଚଢ଼ିବା ବେଳେ ଏଠାରେ ବାସିନ୍ଦା ମାଙ୍କଡ଼ମାନେ ଆନନ୍ଦର ସହ ଖେଳିବାର ଦେଖିବାକୁ ମିଳେ। କିଛି ପାହାଚ ଚଢ଼ିବା ପରେ ଦେଖିଲୁ ଏଠାରେ 15ଟି ଗୁମ୍ଫା ଅଛି। ତା ଭିତରୁ ଇଏ ହେଉଛି କ୍ୟାବ୍ ନମ୍ବର 5।
ମୁଁ ଏବେ 6 ନମ୍ବର ଗୁମ୍ଫାରେ ଅଛି। ଏଠାରେ ଦୁଇଟି ଋଷି ଧ୍ୟାନ କରୁଛନ୍ତି। ଆଉ ସେ ସାମ୍ନାରେ ଥିବା ପାହାଡ଼ଟି ହେଉଛି ଉଦୟଗିରି ପାହାଡ଼, ଯାହା ଏଠୁ ବହୁତ ସୁନ୍ଦର ଦେଖାଯାଉଛି।